ଦେଖନ୍ତୁ କୁକୁର ଛୁଆଟିର ମାଆ ଶୋଇଛି ଏବଂ ନିଜେ କୁକୁର ଛୁଆଟି ଶୋଇଛି। ହାତ ଆଜି ପ୍ଲାଷ୍ଟର ହେଇଛି। ଦେଖନ୍ତୁ ବିଚରା କୁକୁର ଛୁଆଟି କେତେ କଷ୍ଟ ପାଉଛି। ସମସ୍ତଙ୍କ ଜୀବନ ସମସ୍ତଙ୍କୁ ବଡ଼, କିନ୍ତୁ ସେ ଲୋକଟି ବୁଝିବା ଦରକାର ଯେ ମୁଁ ଏମିତି ବାଡ଼େଇ ଦେଲି, ମୁଁ ବୋଧେ ପାର ପାଇଯିବି। ସେ ଜାଣିନି କଳି ଯୁଗରେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ତାହାର ଫଳ ସେ ନିଶ୍ଚିତ ପାଇବ। ଦେଖନ୍ତୁ ତା ଆଗରେ ତାର ଭାଇ ଶୋଇଛି। କେତେ ତାଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ, ସାଙ୍ଗ ହେଇକି ଶୋଇଛନ୍ତି, ସାଙ୍ଗ ହେଇକି ପାଣି ପିଉଛନ୍ତି। ଦେଖନ୍ତୁ କୁକୁର ଛୁଆଟିକୁ ଭାରି ଅଡ଼ୁଆ ଲାଗୁଛି ବୋଲି ତାର ହାତରେ ମାନେ ତାର ଗୋଡ଼ରେ ଯେଉଁ ବନ୍ଧା ହେଇଛି ପ୍ଲାଷ୍ଟର, ସେ ଛିଣ୍ଡେଇ ଛାଣ୍ଡିକି ମଧ୍ୟ ତାକୁ ଆପଣଙ୍କ ଦେଖନ୍ତୁ କେତେ ଗୁଡ଼ିଏ ତାକୁ ଅଡ଼ୁଆ ଲାଗୁଛି। ତା ପାଇଁ ମଧ୍ୟ ମୁଁ ଆଜି ଆପଣଙ୍କର ବେଲ୍ଟ ଆଣିଥିଲି, ଚେନ୍ ଆଣିଥିଲି, ଭାବିଥିଲି ତାକୁ ବାନ୍ଧିକି ରଖିବି 14 ଦିନ ପାଇଁ ଡକ୍ଟର ଆଜି କହିଥିଲେ। କିନ୍ତୁ ଡକ୍ଟରଙ୍କ କଥା ମୁଁ ରଖିପାରୁନାହିଁ, କାହିଁକିନା ସିଏ ବିଲକୁଲ ବି ବାନ୍ଧିବା ପାଇଁ ଭଲ ପାଉନି, ଛିଣ୍ଡି ମିଣ୍ଡି ହେଇକି ଆପଣଙ୍କର ଝିଙ୍କାଝିଙ୍କି ହେଉଛି। ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ସେ ଯେମିତି ତାର ସୁବିଧା ସେମିତି ଥାଉ, ବରଂ ଯେତିକି ଯାହା ଭଲ ହେବ ହେବ, କାରଣ ମୋ ତରଫରୁ ମୁଁ ବହୁତ ଚେଷ୍ଟା କରୁଛି କୁକୁର ଛୁଆଟି କେମିତି ଭଲ ହେଇଯାଉ। କିନ୍ତୁ ଏତିକି ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରି କହୁଛି, IPCର ଧାରା 428, 429 ଏବଂ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆକ୍ଟ, ତାକୁ ମଧ୍ୟ ଆପଣ ଜାଣନ୍ତୁ ଏବଂ ଆପଣଙ୍କ ଏରିଆରେ ହେଉ କିମ୍ବା ଯେକୌଣସି ଜାଗାରେ ହେଉ, ଆପଣଙ୍କ ଏରିଆରେ ଯଦି କୌଣସି କୁକୁର କି ଆପଣ ଗାଈ ଗୋରୁ ଷଣ୍ଢ ଯେକୌଣସି ପ୍ରାଣୀମାନଙ୍କର ଅତ୍ୟାଚାର ହେଉଛି, ଇମିଡ଼ିଏଟଲି ଆପଣଙ୍କ ନିକଟରେ ଯଦି କେହି ଭଲ ଓକିଲ ଥିବେ ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଇମିଡ଼ିଏଟଲି କେସ୍ ଫାଇଲ୍ କରନ୍ତୁ। କାରଣ ଏଥିରେ ଆପଣଙ୍କର 2 ବର୍ଷ ଜେଲ୍ ଜୋରିମାନା ଅଛି। ଏହା ଗୋଟେ ଆପଣଙ୍କର କଗ୍ନିଜେବୁଲ୍ ଅଫେନ୍ସ, ଇମିଡ଼ିଏଟଲି ଆରେଷ୍ଟ ବ୍ୟବସ୍ଥା ବି ଅଛି। ଏତେ ଯଦି ବ୍ୟବସ୍ଥା ଥାଇକି ଯଦି ଆମେମାନେ କିଛି କରିପାରିବାନି, ତାହେଲେ ଆଉ ଆଇନର ଲାଭ କ'ଣ? ଯାହାକି ମୋତେ ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି। ମୁଁ ଜଣେ ଆଡ଼ଭୋକେଟ୍ ହେଇକି ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରିନି, କାହିଁକିନା ସମସ୍ତଙ୍କ ନେଇକି ଆମେ ଯିବା। ଆଉ ୟୁନିଟ୍ ଇଜ୍ ଷ୍ଟ୍ରେଙ୍ଗଥ୍। ଅଲରେଡ଼ି ମୁଁ ଆପଣଙ୍କର ଗତ 26 ତାରିଖରେ FIR ଦେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ରିପ୍ଲାଏ ଆସିନାହିଁ। ମୁଁ ଅପେକ୍ଷା କରୁଛି ଆସନ୍ତାକାଲି କ'ଣ ହେଉଛି ଦେଖିବା। ଫିର୍ ବି ଆପଣଙ୍କର ଦୋଷୀ ଦଣ୍ଡ ପାଇବା ଦରକାର, କାହିଁକିନା ଏମାନେ ବେଜୁବାନ, ଏମାନେ ନିରୀହ ପ୍ରାଣୀ। ଏମାନେ କ'ଣ ଦୁଇଟା ଆପଣ ଯଦି ଖାଇବାକୁ ଦେବେ, ସେ ଆପଣଙ୍କ ହାତକୁ ଅନେଇଛନ୍ତି। ଆପଣ ଯଦି ଖାଇବାକୁ ଦେବେ, ସେ ଖାଇକି ଦୁଇଟା ତା ପେଟ ପୁରେଇବ, କିନ୍ତୁ ସେମାନେ କିଛି ଆପଣ କ୍ଷତି କରନ୍ତିନି। ଦେଖନ୍ତୁ ଏମାନଙ୍କୁ ମୁଁ ଖାଇବାକୁ ଦେଇଛି ବୋଲି ସେମାନେ ମୋ ବାଡ଼ିରେ ଶୋଇଛନ୍ତି ଏବଂ ଆମର ଗେଟ୍ ପାଖରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଗେଟ୍ ପାଖରେ ମଧ୍ୟ କେତେ ଗୁଡ଼ିଏ କୁକୁର ଶୋଇଥିବେ ଦେଖିପାରିବେ। ଦେଖନ୍ତୁ ଏ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ସୁଟିଂ କରି ଦେଖାଉଛି। ଗେଟ୍ ପାଖରେ ଦେଖନ୍ତୁ ଆପଣଙ୍କର କେତେ କୁକୁର ଶୋଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଆଜି ଖାଇବା ପିଇବାକୁ ଦେଇଛି। ତେଣୁ ମୁଖ୍ୟ କଥା ହେଉଛି ଜୀବ ପ୍ରତି ଆପଣଙ୍କୁ ଦୟା ରଖିବା ଦରକାର। ଯଦି ଦୟା ନାହିଁ, ତାହେଲେ ଆମମାନଙ୍କର କୌଣସି ମାନବିକତା ନାହିଁ। ଧନ୍ୟବାଦ।